ଆପଣଙ୍କୁ ସ୍ୱପ୍ନ ମୁଁ ନିଶ୍ଚୟ ପୂରଣ କରିବି। ମାର ଦିନେ ତୁହିନା ରଖିବୁ ବାପା ମାର ଦିନେ ତୁହିନା ତୋନରେ ରଖିବୁ ଦିନେ ହି ଆମ ଗାଁର ନା ବାବୁରେ ରଖିବୁ ଦିନେ ହି ବାପା ମାର ମୁଁ ନିଶ୍ଚୟ ରଖିବି। ତୋନରେ ରଖିବୁ ଦିନେ ହି ଆମ ଗାଁର ନା ବାବୁରେ ରଖିବୁ ଦିନେ ହି ବାପା ମାର ନା ବାବୁରେ ରଖିବୁ ଦିନେ ହି ବାପା ମାର ନିଶ୍ଚୟ ପୂରଣ କରିବି। ନା ବାପା ମା ଭୁଲି ଯିବୁ ନାହିଁ। ବାପା ମାର ନାଁ ରଖିବୁ ହେଲା। ଠିକ ଅଛି ମା, ଠିକ ଅଛି ବାପା। ଆପଣ ସେଥିପାଇଁ ତମର ବ୍ୟସ୍ତରେ ଭୟରେ ବା ମୁଦି ବସାଇ ତମ ଦୁଇ ଜଣ ସ୍ୱପ୍ନ ମୁଁ ନିଶ୍ଚୟ ପୂରଣ କରିବି। ଆଉ ହଁ, ତମ ଦୁଇ ଜଣଙ୍କ ମୁଣ୍ଡ ମୁଁ କେବେ ହେଲେ ତଳକୁ ଖାଇବାକୁ ଦେବିନି। ଠିକ ଅଛି ବାପା ମା, ବର୍ତ୍ତମାନ ଚାଲ ମୋତେ କିଛି ଖାଇବାକୁ ଦେବ। ମୋତେ ବହୁତ ଜୋରରେ ଭୋକ ଲାଗୁଛି। କାଲି ସକାଳେ ପୁଣି ବର୍ଷା ଇଣ୍ଡଷ୍ଟ୍ରି କମ୍ପାନୀ ଯାଇ ଜଏନିଂ କରିବାର ଅଛି। ଠିକ ଅଛି ରେ ବାବୁ ଆଦିତ୍ୟ, ବର୍ତ୍ତମାନ ଚାଲ ବନ୍ଧୁଡ଼ା। ଆରେ ଆଦିତ୍ୟକୁ କିଛି ଖାଇବାକୁ ଦେବ। ସେ ଖାଇସାରି ଘରେ କିଛି ସମୟ ରେଷ୍ଟ ନେ। କାଲି ସକାଳେ আজি পবনটা গীত গায় রে ধীরে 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 মন নাচি যায় আজি খুশি রে ধীরে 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 ধীরে
धीरे धीरे नाचे मो पाऊजी नाचे मो पाऊजी धीरे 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 ये केउ बयस चुइलासी चालुची अळप चुटुची बेसी ये केउ बयस चुइलासी चालुची अळप चुटुची बेसी आती पात मोर खसी जाए रे धीरे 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 आखिरे मनी तो नाही भाबुची मुते अरे आखिरे मनी तो नाही भाबुची मुते भावना रे निद सरी जाए अरे भावना रे निद सरी जाए हो झिया मुसळ भयसी झिया मुसळ भयसी चालुची मु धीरे धीरे अरे झिया मुसळ भयसी चालुची मु धीरे धीरे चालू चालू पात खसी जाए अरे चालू चालू पात खसी जाए निदम अळप अळप बेसी हसम अळप लागत बेसी निदम अळप अळप बेसी हसम अळप लागत बेसी आजी बात मोर खसी जाए रे धीरे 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 धीरे
ପିଙ୍କି ଏଇ ପିଙ୍କି ଆଜିକାଲି ମୁଁ କୋଉଠି ହିସାବରେ ଅଛି କାହିଁକି ନା ସେ ଛୋତେରା ବଦମାସ ରାଣତୁଙ୍ଗା ମତେ ଯୋଉଠି ଦେଖିଲେ ସେଇଠି ଖରାପ ଭାଷାରେ କମେଣ୍ଟ କରୁଛି ହେଲେ ମୋ ବାପା ମୋ ବାହାଘର ସେ ରାଣତୁଙ୍ଗା ସହିତ ଠିକ୍ କରିଛନ୍ତି ହେଲେ ମୁଁ ଜମାରୁ ପସନ୍ଦ କରିନି ସେଇଥିପାଇଁ ସେଇ ବଦମାସ ମୋ ପିଛା ଛାଡ଼ନି ମୁଁ ପୁଣି ତାକୁ ମ୍ୟାରେଜ କରିବି ମୋ ରୂପସା ସେ ମସ୍ତ ଭଲ ଥିଲେ ଭଲ ମୋ ମୁଣ୍ଡ ବିଗିରି ଗଲି ମୁଁ ତା ପାଇଁ ଖାଳ ମୁଁ ପୁଣି ତାକୁ ମ୍ୟାରେଜ କରିବି ମାଇ ପୁଅ ଖାଳ ରୂପସା ତୁ ଏକଦମ ଠିକ କହୁଛୁ ସେ ବଦମାସ ଜମାରୁ ଭଲ ପିଲା ନୁହେଁ ତୁ ତୋ ବାପାଙ୍କୁ ସିଧା ସିଧା ମନା କରିଦେଉନି କାହିଁକି ତାଙ୍କୁ ମ୍ୟାରେଜ କରିବାକୁ ଚାହୁଁନି ବୋଲି ରୂପସା ଠିକ କହୁଛି ତୋ ବାପାଙ୍କୁ ତୁ ଆଜି ହିଁ ସଫା ସଫା କହିଦେବୁ ନହେଲେ ପରେ ପସ୍ତେଇବୁ ବୁଝିଲୁ ଖାଳ ପିଙ୍କି ଖାଳ ରିଙ୍କି ତମେ ମାନେ ଠିକ କହୁଛ ଏଇ କଥାଟା ମୋ ବାପାଙ୍କୁ ନିଶ୍ଚୟ କହିବାକୁ ପଡ଼ିବ ବର୍ତ୍ତମାନ ଚାଲ ଯିବା କୋଉଠି ହେଇଗଲାଣି ଓ ଚାଲ जब मैं लड़की देखूं मेरा दिल दीवाना बोले होले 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 हाय सैडार रूप मैडम मो दिल की धड़कन अरे तुम्हें असे ये रे अरे तू थोड़ी ମୋ ପାଖକୁ ଆସୁଛୁ ମୋ ପିଛା କରିବାକୁ ତୋର ସାହସ ହେଲା କେମିତି ମୁଁ ତୋତେ କେତେ ଥର କହିବି ମୁଁ ତୋକୁ ପସନ୍ଦ କରିନି ବୋଲି ମୁଁ ତୋ ଘୋଡ଼ା করে ଘୋଡ଼ା ମୁଁ ତୋତେ ଭଲରେ ଭଲରେ କହୁଛି ମୋ ରାସ୍ତା ଛାଡ଼ିଦେ ଆଉ ମୋତେ ଜେଲ୍ ଦେ ନହେଲେ ତୋତେ ଭଲ ହେବନି କହିଦେଉଛି ଦେବିଲ ମୁଁ ତୁମକୁ ନିଶ୍ଚୟ ଯିବାକୁ ଦେବି ହେଲେ ଯିବା ପୂର୍ବରୁ ମୋ କଥା ଟିକେ ଶୁଣିକି ଯା ଆରେ ଯିବା ପାଇଁ ଏତେ ବେକୁଳ ହଉଛୁ ଖାଇକେ ଭଲ ଏ ରୂପସା ମାମୁଁ ଲଗେଇଲେ ଗଛ ଗଛଟା ବଡ଼ ହେଲା ଗଛରେ ଫଳ ଧରିଲା ସେଇ ଫଳଟା କଞ୍ଚାରୁ ପଛ ମାମୁଁ କହିଲେ ବଡ଼ ଯା ସେଇ ଫଳଟା ତୁ ଖାଇବୁ ହେଲେ ସେଇ ଫଳଟା ପାଚିକି କେତେବେଳେ ସଡ଼ିଯିବ ତାକୁ ମୁଁ ଛୁଇଁ ପାରୁନି ଖାଇ ପାରୁନି କହୁଛୁ କ'ଣ ନା ମୋତେ ଚାଲିଯାଅ ମୁଁ ଚାଲିଯିବି ହ୍ୟାଲୋ ଏ ରୂପସା ଜାଣିଛ ସେଇ ଗଛଟା ହେଉଛି ତୋ ବାପା ଆଉ ସେଇ ଗଛର ଫଳ ହଉଛ ତୋଳ ତ ଆଉ ସେଇ ବଣଜ କେହି ନୁହଳ ସେଇ ବଣଜ ହଉଛି ରଣତୁଙ୍ଗ ଏ ରୂପସାଏ ମୁଁ ତୁମକୁ ବହୁତ ଭଲ ପାଏ ଭଲରେ ଭଲରେ କହୁଛି ତୁ ମତେ ମ୍ୟାରେଜ କରିବାକୁ ରାଜି ହେଇଯା হারাম জাতি রূপসা এই রানা গালরে চাপুড়া মারি মস্ত বড় ফুল করে দিস ମୋତେ ଚିହ୍ନିବାକୁ ତୋର ସାହସ ହେଲା କେମିତି ତୁ ବୋଧେ ମୋତେ ଚିହ୍ନିନୁ ମାଇ ନେମ୍ ଇଜ୍ ରୂପସା ସେ ମସ୍ତ ଭଲ ଥିଲେ ଭଲ ମୁଁ ମୁଣ୍ଡ ବିଗିଡ଼ି ଗଲି ମୁଁ ତା ପାଇଁ ଖାଳ ନେଟୱାର୍କଟା ବାଜୁନି ନା କ'ଣ ମୁଁ ଯାହା ଶୁଣିବାକୁ ପାଇଲି ଆପଣଙ୍କ ଡାଟା ବ୍ୟାଗଟା ସରିଯାଇଛି ବୋଧେ କାହିଁକି ନା ମେସେଜଟା ଡକିନା ସାଉଣ୍ଡ ଲାଗିରୁ ଏମାନେ ତ ଏମିତି ସେମିତିରେ ମାନିବେନି ମୋ ହଟସ୍ପଟଟା ଅନ୍ କରୁଛି
ଆପଣ ରୂପା ମ୍ୟାଡ଼ାମ୍ ସହିତ କେଳ କରନ୍ତୁ ମୁଁ ଦୁଇ ଜଣଙ୍କ କଥା ମୁଁ ବୁଝୁଛି ଆଉ বলে হরম সাথী রূপ শেষরে মগালর ছাবুড়া মারি মস্ত বড় ভুল করতে যাবে তা মানে তু মতে ম্যারেজ କରିବାକୁ রাজি নুহ তু মোর হেই পারিবুনি যেতেবেলে মু তোতে কাহারি হেବାକୁ দেবিনি লো হরম যদি বড়বে পর্যবহতি সেই নিয়ণ ধরি হবে এই হরম যদি চড়ে ডাকো চালি পড়ে এইটি পাউস করে দেবে হবে অড়বে হবে তোড়ো কোন হবে হ্যালো এই হরম যদি রূপ এইটা দেখি পারুছ এইটা হচ্ছে এই নিয়ার দিনে রাবণর রাজমহল জলি পড়ি পাউঁশ হয়ে যাইছিল এই নিয়ারে আছিব তোর এই সুন্দর চেহারা সুন্দর ফিগরটাকে জলি পড়ে পাউঁশ করে দেবে এই দেখ মুখ ঘুরছে আরাম সাদে ওরে মহিষা পছবে এমনিতে একুড়িয়া ঝিଅ মন্দিকে হয়রাণ করছো তোতা ଟିକେ লাচলা করে না তব ঘরে মা ভুলবে কে নাহাନ୍ତି তবে হরম পদ তুম দেহরে হাত লগাই মস্ত বড় ভুল କରିଦେଇଯିବେ দিনে তোর এମିତି অবস্থা କରିବେ না তু ଶାନ୍ତିରେ ବଞ୍ଚି ପାରିବୁ ତତେ ମୁଁ ଭଲରେ ଭଲରେ କହୁଛି ଏଇ ଛକା ଛାଡ଼ି ଚାଲିଯା ନହେଲେ এই হরম জাতি রূপসা সহিত তোতে বি ছালি পড়ি পাউঁশ করে দেবে আমি মমি দেখিবি মতি বাসাই আরে মতি বাসাই এই ছোট তু কোনটা করে দেখুছু সব বদমাস তুমি মানে এমনি মারিবনি ছাড়িবনি আরে মারছি পড়বনি
बदमाश आउ दिने जदि कौ छुक एमती एकुटिया देखि हैरान करवा देखिबि ताहले मार चिपर मार देबे सब बदमाश তবে এই হরম দাদা তু ମୋ ଦେହରେ ହାତ ଲଗାଇ ମସ୍ତ ବଡ଼ ଭୁଲ କରିଦେଇଛୁ ଦିନେ ଥର ଏମିତି ଅବସ୍ଥା କରିବେ ନା ତୁ ଶାନ୍ତିରେ ବଞ୍ଚି ପାରିବ ନା ତୁ ଶାନ୍ତିରେ ମରି ପାରିବ ଏଇ କଥାଟା ସେମିତି ଥର ମନେ ରହିବ जब काटने का औकात नहीं होना तो भूखना नहीं चाहिए This is my challenge. You are my target. आबे जाबे सब बदमाश मो भी देखिबि तो मैं कोटे देखौ छु आबे जाबे आबे जा छोरा को पूरा पळे आसी बकी बाकू बदमाश आबे छोरा कुकुर तोते कोन इंग्लिश भाषा कहबा फलरे कहूँ ये जगह छाड़ी चली जा नहेले मारे तो हाथ तोड़ मांगदेवी तू किए बे बुझाई देबी ना के बाबू कौन कहलु बे किछि कोई ना किछि अबे जा फलरे कहूँ ये जगह छाड़ी चली जा नहेले तोते मार जीवन मारदेवी तू किए बे तू किए कौन कहलु तू किए बे तो बापा भाई बापा बापा तुम्हें फेरी आसिल कि तुम्हें मरी जाइल परा तुम्हें केते नंबर बापा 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 तुम्हें केते नंबर बापा ये ड्रामा बंद करी जेते सुआ पारछु ए जगह छाड़ी चली जा सोना तू एमिति सेमिति मारिबनी आज छाड़बी तू मते चिनिनु सोना बुझलु तो मते चिनिनु अबे सोना तू जाऊ जरा देखिबु हे बणी तुम कि चिन्ह तो से बदमाश के तुम केमिति निया धरे हरान करते कहीं भाई हे लगड़ा छी आम घर छथरा बदमाश पिला एमिति सुंदर सुंदर झिया मन के देखि हैरान करे और ता प्रेम फसाइबा चेष्टा करे मत भी ता प्रेम फसाई मत मेरे देवा छाउतिला मु तक सपा सपा मना कर देवरु से मो देह निया लगी जीवन तो मारे बसला हेले तमे ठीक समय आसी मो जुआटा बंचाई देल नहले मो जुआटा छेली जाइता मु तुम खेमी धन्यवाद देवी मो पाखरे भाषा ना नहीं भणी ना अरे तमे मते धन्यवाद देवा किसी दरकार नहीं मो तो मो कर्तव्य करछि ता छड़ा तुम से सेव हेतिले मो ठीक सही हाई करतांती एक्चुअली भौणी बाय द वे तुम नाटा कौन भाई मो नाटा होछि रूपसा मु ए गार जाग प्रधान र जियो हेले भाई तुम नाटा कौन भौणी एक्चुअली मो नाटा होछि आदित्य आउ समस्ते मते गेलरे आदित्य बोले डाकंती आ मो गाँ ना होछि सुनानगर मो ए भुवनेश्वर वर्षा इंडस्ट्री कंपनी रे जॉब करछि सेति पई जोइन करबो चाहूतिले आउ देखिली से बदमाशटा तुमको निया धरे हैरान करतिला सेति पई बंचेबाको चली आसिली ठीक अछि भौणी मते कंपनी को चाहिए शीघ्र जॉइनिंग करबार अछि सो टेक केयर ओके ठीक है
बाय। देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार, अब जाके आया मेरे बेचैन दिल को आराम। वाओ ସତରେ ଏଇ ଆଦିତ୍ୟ ଦେଖିବାକୁ ବହୁତ ସ୍ମାର୍ଟ ଅଛି। ଏମିତି ପୁଅ ଯଦି ମୋ ଲାଇଫ୍ରେ ଆସିଲି ମୋ ଲାଇଫ୍ରେ ବଦଳିଯିବ। କାହିଁକି ନା ଏଇ ଆମ ସହରରେ ବର୍ଷା ଇଣ୍ଡଷ୍ଟ୍ରି କମ୍ପାନୀରେ ଜବ୍ କରୁଛି ଆଉ ଦେଖିବାକୁ ସ୍ମାର୍ଟ ବି ଅଛି। ଏଇ ଆଦିତ୍ୟ ପ୍ରଥମ ଦେଖିରି ମୋ ମନ କ୍ଷୀରି ନେଇଛି। ତାକୁ ଯେମିତିରେ ବି ମୋ ପ୍ରେମରେ ପଇସା ହେବାକୁ ପଡ଼ିବ। ମୋ ରୁଷା ମୁଁ ଭଲ ଥିଲି ଏଇ ଦୁନିଆ ଭଲ ଆଉ ମୋ ମୁଣ୍ଡ ବିଗିଡ଼ି ଗଲି ମୁଁ ତା ପାଇଁ ଖାଳ ଆସୁଛି। ফর্জ ভাতি সেই হরম যদি রূপসাটা ମୋ ଗାଲରେ ସବୁଡ଼ା ମାରି ମସ୍ତ ବଡ଼ ଭୁଲ କରିଦେଇଯିବେ। ଆଉ ସେ ଶୁଣ ହରମ ଚଦା ମିଷ୍ଟର ଆଦିତ୍ୟ ମୋ ଡାର୍ଲିଂ ରୂପସାକୁ ମୋ ଠାରୁ ଛଡ଼େଇ ସେ ମୋ ଟାର୍ଗେଟ୍ ହେଇଯାଇଯିବେ। ତାକୁ ମୁଁ ଏତେ ସହଜରେ ଛାଡ଼ିବିନି। ନ ରହିବ ତ ପରିବାର, ନ ରହିବ ତ ଚାକିରି, ତା ଜୀବନ ସହିତ ଏମିତି ଖେଳ ଖେଳିବି ତା 14 ପୁରୁଷ ମନେ ରଖିବେ। ଆମେ ଯୋଉ ପ୍ଲାନ୍ଟା କରିଥିଲୁ ନେଟୱାର୍କ ବାଜୁ ବାଜୁ ଡ ହେଇଗଲା ଗୁରୁ। ଏବେ କେବଳ ଗୋଟିଏ ରାସ୍ତା ସେ ରାସ୍ତାଟା ହେଉଛି ଆପଣଙ୍କ ମାମୁଁ ମାନେ ରାଗ ପ୍ରଧାନ ତାଙ୍କ ପାଖକୁ ଯାଇ ତମ ବିବାହ ପ୍ରସ୍ତାବ ବିଷୟରେ କଥା ହେବାକୁ ପଡ଼ିବ। ତାଙ୍କେ ଯଦି ତାଙ୍କେ ଝିଅ ରୂପସାକୁ ବୁଝେଇ ପାରିଲେ ଆପଣଙ୍କ ବାହାଘରଟା ପକ୍କା। ବାକି ରହିଲା ସେ ଆରାମଦାଦା ବଳେ ବଳେ କୌଶଳେ ଆପଣଙ୍କ ବାହାଘର ପ୍ରସ୍ତାବଟା ଠିକ୍ ହେଇଯାଉ, ତାପରେ ଦେଖି ନେବ ସେ ଆରାମଦାଦାର କଥା। ওই আইয়ো আম্মা ওই বেন রণতুঙ্গ তো একদম ঠিক কহিছিবা পর্যবাহতি আরে কথারে আছে মূল মাইলে জীবস্বরে দেবঙ্ক সহ কিংবা খলে তোরে যদি মামু রাজি ହେଇଗଲେ ଶେଷାଲି ରୂପସାଟା ଆପେ ଆପେ ମୋ ହାତ ମୁଟାକୁ ଆସିବାକୁ ବେଶୀ ସମୟ ଲାଗିବନି ବା। ଆମେ ଦେଖୁଛୁ କ'ଣ ଲେଟ୍ସ ଗୋ। ଆରେ ସତରେ ଏ ଆଦିତ୍ୟ ଦେଖିବାକୁ ବହୁତ ସୁନ୍ଦର। ଏ ପ୍ରଥମ ଦେଖିରି ମୁଁ ତା ପାଇଁ ପ୍ରେମ ଦିବାନୀ ହେଇଯାଇଛି। ଆଉ କେବେ ତା ସହିତ ଦେଖେଇଲି ମୋ ମନରେ କଥା ନିଶ୍ଚୟ କଲି କହିଥିବି ଆଦିତ୍ୟ ମୁଁ ତୁମକୁ ଭଲ ପାଉଛି ବୋଲି। ଆଇ ମିନ୍ ଲଭ୍ ଆଦିତ୍ୟ, ଆଇ ଲଭ୍ ୟୁ ଆଦିତ୍ୟ, ଆଇ ଲଭ୍ ୟୁ। ମୋ କୁଆଁରୀ ମନଟା ଆଜି ଦେଲି ହଜାଇ, ତା ପାଇଁ ମୁଁ ମନେ ମନେ ହେଲି ପାଗଳ। ମୋ କୁଆଁରୀ ମନଟା ଆଜି ଦେଲି ହଜାଇ, ତା ପାଇଁ ମୁଁ ମନେ ମନେ ହେଲି ପାଗଳ। କି ମୋହିନୀ ଥିଲା ଆଖିରେ ତାହାର ତାକୁ ଦେଖି ରସି ଗଲି। ପ୍ରଥମ ଦେଖାରେ ମନ ଚରି କଲା ତାକୁ ଭଲ ପାଇଗଲି। ଶୟନେ ସପନେ ତାକୁ ଦେଖୁଛି ମୁଁ ଖାଲି। ଜାଣିଲି ବୋଧେ ତା ପ୍ରେମରେ ମୁଁ ପଡ଼ିଗଲି, ଜାଣିଲି ବୋଧେ ତା ପ୍ରେମରେ ମୁଁ ପଡ଼ିଗଲି। ମୋ କୁଆଁରୀ ମନଟା ଆଜି ଦେଲି ହଜାଇ,
ତା ପାଇଁ ମୁଁ ମନେ ମନେ ହେଲି ପାଗଳ କି ମୋହିନୀ ଥିଲା ଆଖିରେ ତାହାର ତାକୁ ଦେଖି ରସି ଗଲି ପ୍ରଥମ ଦେଖାରେ ମନ ଚରି ଗଲା ତାକୁ ଭଲ ପାଇ ଗଲି ଶୟନ ସପନେ ତାକୁ ଦେଖୁଛି ମୁଁ ଖାଲି ଜାଣିଲି ବୋଧେ ତା ପ୍ରେମରେ ମୁଁ ପଡ଼ିଗଲି ଜାଣିଲି ବୋଧେ ତା ପ୍ରେମରେ ମୁଁ ପଡ଼ିଗଲି ଜାଣିଲି ବୋଧେ ତା ପ୍ରେମରେ ମୁଁ ପଡ଼ିଗଲି जो दिन तारा मोर देखा हेला हेइछि तारा दीवानी देखा हेले मन कथा कही देबी मने ला जई गलिनी हाँ जो दिन तारा मोर देखा हेला हेइछि तारा दीवानी देखा हेले मन कथा कही देबी मने ला जई गलिनी मो मन रसिया केबे तू आसीबू हाथ धरी नेई जीबू बाट चाही तोर रहिछि अनेई केबी तू सिंदूर देबू मोथर टिकिली आउ भल त लागुनी मो बादर पाउती छम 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 बाजी गलानी मो बादर पाउती छम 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 बाजी गलानी मो बादर पाउती छम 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 बाजी गलानी मो बादर पाउती जगली हेई गलानी टिके टिके अचिन्हा तू टिके टिके चिन्हा टिके टिके अजଣା तू टिके टिके जଣା टिके टिके अजଣା तू टिके टिके जଣା
টিকে টিকে আছি না তুই টিকে টিকে আরে রূপসা ভଉଣୀ হ্যালো আরে তুমি এটি କ'ଣ କରୁଛ রূপসা ভଉଣୀ হ্যালো ଇଏ ପାଗଳ ହେଇଗଲା ନା କ'ଣ ହ୍ୟାଲୋ ଟିକେ ଅଜଣା ତୁ ଟିକେ ଟିକେ ଜଣା କ'ଣ କରୁଛ ବଢିଲୁ ଯଦି ହାତ ସାଥି କିଛି ବାଟ ହ୍ୟାଲୋ ଧୀରେ ଚାଲିଯିବ টিকে টিকে আছি না তুই টিকে টিকে চিহ্না ଟିକେ ଟିକେ ଅଜଣା ତୁ ଟିକେ ଟିକେ ଜଣା ଟିକେ ଟିକେ ଅଜଣା ତୁ ହ୍ୟାଲୋ ଖାଇ ତ ଗୋଟେ କ'ଣ ହେଇଛି ଜଣା ଦିଅ ହ୍ୟାଲୋ ବଢିଲୁ ଯଦି ହାତ ସାଥି କିଛି ବାଟ ହ୍ୟାଲୋ ଆରେ ମୋ କଥାଟା ଦିଅ টিকে টিকে আছি না ଭଉଣୀ ଗୋଟେ ସରପ୍ରାଇଜ୍ ତମେ ଆସି ଏଇଠି ଆରେ କୁହ ତମେ ଏଠି କ'ଣ କରୁଛ ହଁ ଦେବ ତମେ ହଠାତ୍ ହଁ ଭଉଣୀ ମୁଁ ବର୍ଷାନୁଶ୍ରୀ କମ୍ପାନୀ ସିଲସିଲା କାମରେ ଏ ଗାଁକୁ ଆସିଥିଲି ହଠାତ୍ ତମ ସହିତ ଦେଖା ହେଇଗଲା ସରି ଭଉଣୀ ସରି ଆଇ ଆମ୍ ଭେରି ଭେରି ସରି ଓ ତାମାନେ ତମେ ଆମ ଗାଁକୁ ଆସିଥିଲ ଆରେ ହଁ ଆରେ ଭଲ ହେଲା ତମ ସହିତ ମୋର ଠିକ ହେଇଗଲା ତମକୁ ଦେଖିଲା ଦିନଠୁ ତମ କଥା ମୋତେ ବହୁତ ମନେ ପଡୁଥିଲା ବହୁତ ମନେ ପଡ଼ୁଥିଲା ମାନେ ଆରେ ହେ ଭଉଣୀ ତମେ କ'ଣ କହୁଛ ତମେ ପୁଣି ମୋତେ ମନେ ପକାଉଥିଲ ଆରେ କୁହ ଏନି ପ୍ରୋବ୍ଲେମ୍ ହଁ ଦେବ କଥା କ'ଣ କି ସତ କହିବାକୁ ଗଲେ ପ୍ରଥମ ଦେଖିରି ମୁଁ ତମକୁ ମାନେ ପ୍ରଥମ ଦେଖିରି ମୁଁ ତମକୁ ହଁ କଥା କ'ଣ କି ପ୍ରଥମ ଦେଖିରି ମୁଁ ତମକୁ ହଁ ମାନେ ଆରେ ମାନେ ମାନେ କ'ଣ ଯାହା କହିବାର ସେ ଶୀଘ୍ର କୁହ ଆରେ ମୋ ପାଖରେ ଟାଇମ୍ ନାହିଁ ଆରେ କହୁନ ମୁଁ ନିଶ୍ଚୟ କହୁଛି ପ୍ରଥମ ଦେଖିରି ମୁଁ ତମକୁ ମାନେ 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 ହଁ ମାନେ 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 ମୁଁ ତମକୁ ଭଲ ପାଉଛି ହେ ଭଉଣୀ କ'ଣ କହିଲ ତମେ ପୁଣି ମୋତେ ଭଲ ପାଉଛ ଛେ ଆରେ ମୁଁ ତମକୁ ଏମିତି ଝିଅ ବୋଲି କେବେ ସ୍ୱପ୍ନରେ ଭାବି ନଥିଲି ନା ଭଉଣୀ ନା ମୁଁ ବର୍ତ୍ତମାନ এই ଲପ ଚକରେ କରିବାକୁ ଚାହୁଁନି କାହିଁକି ନା ମୁଁ ଏବେ କମ୍ପାନୀର ନୂଆ ନୂଆ ଜବ୍ କରୁଛି ଆଉ ମୋତେ ନେଇ ମୋ ବାପା ମା କେତେ ସ୍ୱପ୍ନ ଦେଖିଛନ୍ତି ମୋ ଲାଇଫ୍ରେ ସେଟେଲ୍ ହେଲା ପରେ ମୋ ବାପା ମା ଛୋଟି କରିବେ ମୁଁ ସେଇଠି ବାହାରିବି ପ୍ଲିଜ୍ ଭଉଣୀ ଦୟାକରି ମୋତେ ଭୁଲିଯାଅ ମୁଁ ତମକୁ ଭଲ ପାଇ ପାରିବିନି ଏ ଦେ তুমি କାହିଁକି ମନା କରୁଛ ଏ ଦେ ମୁଁ ତୁମକୁ ଯୋଉ ଦିନ ଦେଖିଛି ସେଇଦିନଠୁ ମୋ ମନ ପ୍ରାଣରୁ ଥାଇ ଦେଇ ଭାଗିକି ଭଲ ପାଉଛି ହଁ ଦେ ତମକୁ ଯଦି ନ ପାଇଲେ ମୁଁ ବଞ୍ଚି ପାରିବିନି ମୁଁ ମରିଯିବି ଦେ ଆଜି ମୁଁ ସତ କହୁଛି କ'ଣ କଲେ ମରିଯିବ ମରିବାକୁ ଚାହୁଁଥିଲେ ମରିଯାଉ ବଟ୍ ଆଇ ଡୋଣ୍ଟ କେୟାର ହେଲେ ମୁଁ ତମକୁ ଭଲ ପାଇ ପାରିବି ନାହିଁ ମାନେ ନାହିଁ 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 କାହିଁକି ଦେ କାହିଁକି ତମେ ମୋତେ ଭଲ ପାଇପାରିବିନି କାହିଁକି ଦେ କାହିଁକି ନା ଆରେ ମୋ ପାଖରେ ଏ ଲପ ଚକରେ ପଡ଼ିବା ପାଇଁ ମୋ ପାଖରେ ଟାଇମ୍ ନାହିଁ ସେମିତି କହନି ଦି ମୁଁ ତୁମକୁ ବହୁତ ଭଲ ପାଏ ଦି ଆଜି ମୁଁ ତୁମକୁ ବହୁତ ଭଲ ପାଏ ଆଇ ଲଭ୍ ୟୁ ଦି ଆଇ ଲଭ୍ ୟୁ କେମିତି ଅଛ ତମେ ଛି ଆରେ ମୁଁ ତମକୁ କେତେ ଭଲ ସେ ରହୁଥିଲି ତମେ ଆମ ଠି ମନା କରିନି ଦି ରାଜି ଆଜ ରାଜି ହେଇଯାଅ ଦି ପ୍ଲିଜ୍ ଦି ଛୋଟିଏ ମୋ ରାଜି ଯା ପ୍ଲିଜ୍ ଆଇ ଲଭ୍ ୟୁ ଦି କହୁଛି କେମିତି ଅଛ ତମେ ଛି
ମୁଁ ଭଲ ପାଇ ପାରିବିନି ତମ ପରି ଝିଅକୁ ମୁଁ ଭଲ ପାଇବି धीरे धीरे आई जाना तू नहीं नहीं आई कहो ना तू धीरे धीरे आई जाना तू पाखे आमर मन रसिया ଶୁଣି କହୁଛି तू है गरी लरा दीवानी तू है जामरा दीवानी ମୁଁ ହେଇପାରିବିନି ଏତେ ବୁଝେଇଲା ପଡ଼ିବା ମୋ କଥା ବୁଝୁନୁ କାହିଁକି କେତେ ଭଲ ଝିଅ ବୋଲି ଭାବୁଥିଲି ଆଉ ଶେଷରେ ତମେ ଏତେ କେଡ଼ଲେ ଝିଅ ପାଇଲ আমি ତମ ପରି ଝିଅକୁ ମୋ ପୁଣି ଭଲ ପାଇବି ଛି ମୁଁ ଭଲ ପାଇ ପାରିବିନି রিকোয়েস্ট করলে ମୁଁ ଭଲ ପାଇ ପାରିବିନି प्रथम देखारे मु देइछि तते मोर तो कथा भाबी भाबी काटुछि मन चोरी चोरी नै गलु मो आखिर छपर ତମେ ଏ କଥା ଭାବି ପାରିଲ କେମିତି ମୁଁ ପୁଣି ତମକୁ ଭଲ ପାଇବି ଛି মরতেলে মরি যাও ମୁଁ ଭଲ ପାଇ ପାରିବିନି যাও মরি যাও ভাই ଭଲ ପାଇ ପାରିବିନି ମୁଁ ମୋ ପାଖରେ ଆସନି କହୁଛି तू परा मो प्रेमर दुनिया तू मोहे गरी କେମିତି କିଏ ଝିଅ ତମେ ତମେ ଗୋଟେ ଝିଅ ନା ପ୍ରେମ ପାଗଳି मोहे गरी तर दीवानी तू हे जामरा दीवाना मनोरसिया रे मनोरसिया मोहे गरी तर दीवानी तू हे जामरा दीवाना मोहे गरी तर दीवानी तू हे जामरा दीवाना
ଆରେ ତମେ ଗୋଟେ ଝିଅ ନା ପ୍ରେମ ପାଗଳି ଏତେ ଗୁଡ଼େ ଲୋକ ପାଖରେ ଟିକେ ହେଲେ ଲାଜ ଲାଗୁନି ଛେ ଆରେ ମୁଁ ତମକୁ କେତେ ଭଲ ଝିଅ ବୋଲି ଭାବୁଥିଲି ଆଉ ଶେଷରେ ତମେ ଏତେ କେଡ଼ରେ ଝିଅ ଛେ ଆରେ ମୁଁ ପୁଣି ତମକୁ ଭଲ ପାଇବେ ଛେ ଭଲରେ ଭଲରେ କହୁଛି ମୋ ପିଛା କରିବା ଚାଲିଯାଅ ତମେ ଯେତେ ଯାହା ରିକ୍ୱେଷ୍ଟ କରିବେ ମୁଁ ତମକୁ ଭଲ ପାଇ ପାରିବି ନାହିଁ ମାନେ ନାହିଁ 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 ମୁଁ ଆସୁଛି ମୋ ରୂପସା ସିଏ ମସ୍ତ ଭଲ ଥିଲେ ଭଲ ଆଉ ମୋ ମୁଣ୍ଡ ବିଗିଡ଼ି ଗଲି ମୁଁ ତା ପାଇଁ ଖାଳ ଏ ମିଶ୍ରାଦି ତୁ ମୋ ପ୍ରେମ ନ ପଶି ଯିବୁ କରେ ସେ ଠେଜର ଧାଇବୁ ଧା ତୁ ମୋ ପ୍ରେମ ନ ପଶିବ ଯାଇ ମୁଁ ତୋ ଭିତରେ ଛାଡ଼ିବିନି ଆସୁଛି ଏଇଠି ଶୁଣୁଛ ଆରେ ଆମ ଆଦିର କଥା ମତେ ଆଜି ବହୁତ ମନେ ପଡୁଛି କମ୍ପାନୀ କାମରେ ଯାଇଛି ଯେ ଯାଇଛି ଆରେ ଟିକେ ହେଲେ ବି ଫୋନ ଫାନ କରୁନି ଆରେ ତାକୁ ତା ମା ବାପା କଥା ଟିକେ ହେଲେ ବି ମନେ ପଡୁଛି ନା ନାହିଁ ଆରେ ବୁଝୁନା ଏଇ ଆରେ ତମେ ଆଦିତ୍ୟ ପାଇଁ ଏତେ ବ୍ୟାକୁଳ ହଉଛ କାହିଁକି ସେ କ'ଣ ଆଉ ଛୋଟ ପିଲା ହେଇକି ଅଛି ଆରେ କମ୍ପାନୀ କାମକୁ ଯାଇଛି ବ୍ୟସ୍ତ ରହୁଥିବ ସେଇଥିପାଇଁ ତ ଫୋନ ଫାନ କିଛି କରୁନି ଆରେ ତମେ ଯାହା କୁହ ପଛେ ଆରେ ମୋ ପୁଅ ପାଇଁ ମୋ ମନଟା ଜମାରେ ବୁଝୁନି ଏତେ କ'ଣ କହୁଛ ଦେଖିବାକୁ ମତେ ବହୁତ ଇଚ୍ଛା ହଉଛି ତମେ ଯେମିତି ହେଲେ ବି ପୁଅ ଆଦିତ୍ୟକୁ ଫୋନ ଲଗା ଆଉ ଘରକୁ ଆସିବାକୁ କୁହ ଠିକ ଅଛି ମଜୁରା ଠିକ ଅଛି ମୁଁ ନିଶ୍ଚୟ ଆଦିତ୍ୟକୁ ଫୋନ ଲଗେଇ ଘରକୁ ଆସିବାକୁ କହିବି ଆରେ ତମେ ମତେ କ'ଣ ଭାବୁଛ ମତେ କ'ଣ ମୋ ପୁଅ କଥା ମନେ ପଡ଼ୁନି ତମେ ଆଦି ପାଇଁ ଯେତିକି ଚିନ୍ତା କରୁଛ ଠିକ ମତେ ବି ସେତିକି ଚିନ୍ତା ହଉଛି ତମେ ଆଉ ଜମା ବ୍ୟସ୍ତ ହୁଏନି ମଜୁରା ଆରେ ଆମ ପୁଅ ଆଦିତ୍ୟକୁ ଫୋନ ଲଗେଇ କମ୍ପାନୀର ଭିତରେ ଛୁଟି ନେଇ ଘରକୁ ଆସିବାକୁ ମୁଁ ନିଶ୍ଚୟ କହିବି ଆଉ ତମେ ତ ଜାଣିଛ ଆରେ ଆମ ପୁଅ ଆଦିର ବାହାଘର ବୟସ ମଧ୍ୟ ହେଇଗଲାଣି ଆରେ ସେ ଘରକୁ ଆସିଲେ ତା ପାଇଁ କୋଉଠି ଗୋଟେ ଝିଅ ଦେଖକୁ ଯିବା ନା ତମେ କ'ଣ କହୁଛ ବୁଝିଲେ ଆରେ ତମେ ଏ କଥା କହୁଛ କାହିଁକି ଆରେ ପୁଅ ତ ଏବେ କମ୍ପାନୀ ନୂଆକରି ଜବ୍ ପାଇଛି ଆରେ ବର୍ଷେ 2 ବର୍ଷ ଯାଉ ତାପରେ ତା ବାହାଘର କଥା ଚିନ୍ତା କରିବା ବର୍ତ୍ତମାନ ଚାଲ ମଜୁରା ମତେ ବହୁତ ଜୋରେ ଭୋକ ଲାଗୁଛି ମୋ ପାଇଁ ଶୀଘ୍ର କିଛି ଖାଇବା ତିଆରି କରିଦେବ ହଉ ଠିକ ଅଛି ତାହେଲେ ଚାଲ ମୁଁ ତୋ ପାଇଁ କିଛି ଖାଇବା ତାହେଲେ ଚାଲ हे भगवान ए छोटको बारी हेलानी मो बछरे अठा बळे लागि छै खाली फल पाउछि हे भगवान अरे पुणी थोड़े देखाइले मु ताऊ केमिति बुझेबी अरे भाबिला बेलको मते बहुत टेंशन लाଗୁछि कौन करिबी हे भगवान अरे मु ताको केते भले छिबला बतिली आउ शेषरे से एते केवडा छिबाला जे हे भगवान अरे मु के सपना रे भाबी नथि कौन करिबी अरे ना अरे आजकल झिमा को भरोसा नहीं देखिबा को बहुत सुंदर थिबे हेले तांकर आचार व्यवहार एकदम बेकार कौन करिबी अरे ना ए झिमा कथा भाबिला बेलको मते बहुत टेंशन लाଗୁछि हारी जाऊँगी ऑफिस रे मोर बहुत गुड़े काम बाकी रही जाए प्रथमे ऑफिस काम तापर जाए अरे तापर जाए से सब कथा अरे जाऊँगी कौन करी अरे ना अरे से झील कथा मत एत मन पड़े कहीं ना प्रथमे अरे पास्ट लाइफ नेक्स्ट वाइफ जाऊँगी प्रथमे मो ऑफिस काम सरेबी तापर जाए से सब कथा जाऊँगी अरे जाऊँगी अरे कि अरे छाड़ कहूँ अरे प्रेम पागली तोते प्रेम भूत चलता कौन एत बुझाइले पर भी मो कथा बुझुन कहीं भलरे कहूँ ए प्रेम छाड़ी तुम घर को चली जाओ मु तुमको भल पाई पारि ना माने ना आई डोंट लव यू तुम कौन कौच मो कथा राजी जाओ ना मु कौन सुंदरी नुह कौन सुंदरी अरे भले पाइबा को खाली सुंदरता इम्पोर्टाट नुह तांकर आचार व्यवहार सरल मन आउ सरल हृदय देवा बहुत जरूरी आउ कौन कहल सुंदरी अरे आम ऑफिस रे एते सुंदरी मैंने अच्छा से भल पाइले जिते बड़े तुमको कहीं भल पाइबी ठीक अच्छे तुम मत भल पाच तो ठीक अच्छे हेले तुम मत सतरे भल पाच बोली मुझे विश्वास करी कौन पूर्व अच्छी अरे देखाओ अरे तुम देखिब तो मुझे तुमको निश्चय देखेबी
ଆଉ ମୁଁ ବି ତମକୁ ଦେଖେଇଲା ପରେ ତମେ ମତେ କେମିତି ଭଲ ପାଇପାରିବନି ମୁଁ ବି ନିଶ୍ଚୟ আরে ଦେଖିବି দেখাও বাবা যাহা দেখাଉଛି শীঘ্র দেখাও আরে ମୁଁ ସବୁ କିଛି ଦେଖିବାକୁ ରେଡି ଅଛି ହଁ ମୁଁ ନିଶ୍ଚୟ ଦେଖଉଛି আরে দেখাও ন ଏଇ ଦେଖା ଦେ ପାଖରେ ଆସ ମାଗି ତମେ ଡରୁଛ କାହିଁକି ମୁଁ ତୁମକୁ ଦେଖାଉଛି ପରା ମୋ ପାଖରେ ଆସନ କହୁଛି ମୁଁ ତମକୁ ଦେଖାଉଛି ପରା আরে দেখাও ଏଇ বাবা ଦେଖ। ଏ ଭଗବାନ ଏ ତମେ କ'ଣ କଲ ଇଏ ଦି ଏଇ ଦେଖିବ ଏଇ ଦେଖ ଦି ଏଇ ସେଲ୍ଫି ଫଟୋଟା ବହୁତ ସ୍ମାର୍ଟ ହେଇଛି ଦେଖିବା ଦି ଏଇ ଫଟୋଟା ସେ ମହିଳା କମିଶନର ଅଫିସରେ ନେଇ ଦେଖେଇଦେବି ଏଇ ଫଟୋଟା ମୋତେ ବାହା ହେବା ପାଇଁ କଥା ଦେଇ ବାହା ହେବା ପାଇଁ ବନା କରିଛି ବୋଲି ହଁ ଦି ତମେ କ'ଣ କହୁଛ? ଆସିବା ଦି ଆରେ ଆରେ ମୋ କଥା ଶୁଣ ପ୍ଲିଜ୍ ମୁଁ ତମକୁ ହାତ ଯୋଡ଼ୁଛି ଦୟାକରି ସେ ଫଟୋଟା ସେ ମହିଳା କମିଶନ ଅଫିସକୁ ଦେଖାଉନି ପ୍ଲିଜ୍ ଆରେ ତମେ ଯଦି ସେ ଫଟୋଟା ସେ ମହିଳା କମିଶନ ଅଫିସକୁ ଦେଖେଇବ ତାହେଲେ ମୋ ଚାକିରି ଚାଲିଯିବ ମୋ ସଂସାର ବାସିଯିବ ପ୍ଲିଜ୍ ମୁଁ ତମକୁ ହାତ ଯୋଡ଼ୁଛି ଦୟାକରି ସେ ଫଟୋଟା ଡିଲିଟ୍ କରିଦିଅ ଇଏ ଦି ଆରେ ମୁଁ ସେମିତି କିଛି କରିବି ନା ଦି ହେଲେ ତମେ ମୋ କଥା ରାଜି ହବ ନାହିଁ ଆରେ ମୁଁ ଭଲ ପାଇ ପାରିବିନି ମାନେ ପାରିବିନି ତମେ ଏତେ ବୁଝାଇଲେ ପଡ଼ିବି ମୋ କଥା ବୁଝୁନ କାହିଁକି ହେଲେ ପ୍ଲିଜ୍ ମୁଁ ତମକୁ ହାତ ଯୋଡ଼ୁଛି ସେ ଫଟୋଟା ଡିଲିଟ୍ କରିଦିଅ ଆରେ ତମେ ଯଦି ସେ ଫଟୋଟା ସେ ମହିଳା କମିଶନ ଅଫିସକୁ ଦେଖେଇବ ତାହେଲେ ମୋ ଚାକିରି ଚାଲିଯିବ ମୋ ସଂସାର ବାସିଯିବ ମୁଁ ଆଉ ମୋ ବାପା ମାଆକୁ ମୁହଁ ଦେଖେଇ ପାରିବିନି ପ୍ଲିଜ୍ ମୁଁ ପୁଅ ହିଁ ତମକୁ ହାତ ଯୋଡ଼ୁଛି ଦୟାକରି ସେ ଫଟୋଟା ଡିଲିଟ୍ କରିଦିଅ କ'ଣ କହିଲା ମୁଁ ଏଇପଟେ ଡିଲିଟ୍ କରିଦେବି ଆରେ ହଁ। ନା ବାବା ନା ତମେ ତମେ ଯେତେବେଳେ ମୋ କଥା ରାଜି ନ ହବ ମୁଁ ଏଇପଟେ ଡିଲିଟ୍ କରିପାରିବିନି ତମେ ଯଦି ମୋ କଥା ରାଜି ହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ଏଇପଟେ ଡିଲିଟ୍ କରିଦେବି ନହେଲେ ଡିଲିଟ୍ କରିପାରିବିନି ଫେର ସେଇ ତମେ କ'ଣ କହୁଛ ତାମାନେ ତମେ ସେ ଫଟୋଟା ଡିଲିଟ୍ କରିପାରିବନି ହଁ ଦେ ମୁଁ ଏଇପଟେ ଡିଲିଟ୍ କରିପାରିବିନି ତମେ ଯଦି ମୋ କଥା ରାଜି ହେଲେ ମୁଁ ଏଇପଟେ ଡିଲିଟ୍ କରିବି ନହେଲେ ମୁଁ ଡିଲିଟ୍ କରିପାରିବିନି ଫେର ସେଇ ତମେ କ'ଣ କହୁଛ ସତରେ ରୂପସା ଆରେ ତମେ ମୋ ମୁହଁରୁ ଗୋଟିଏ କଥା ଶୁଣିବାକୁ ଚାହୁଁଛ ନା ହଁ ଦେ ଦେଖ ନା ହେ ରୂପସା ଆଜି ସେ କଥାଟା ମୁଁ ନିଶ୍ଚୟ କହିବି ହେଲେ ମୁଁ ତମକୁ କେବେ କହିନି ବଟ୍ ୟୁ ଆର୍ ସୋ ସ୍ପେଶାଲ୍ ଫର୍ ମି ଆଣ୍ଡ ଆଇ ଫିଲ୍ ସୋ ଲାକି ଟୁଡେ ବିକଜ୍ ୟୁ ଲଭ୍ ମି ସତରେ ରୂପସା ଆରେ ତମେ ମୋତେ ଏମିତି ଜାଗାରେ ଠିଆ କରିଛ ଯେ ମୁଁ ତମକୁ ହଁ କହିପାରୁଛି ନା କହିପାରୁଛି ସତ କହିବାକୁ ଗଲେ ଆରେ ମୁଁ ତମକୁ ନାହିଁ କହି ବହୁତ ଭଲ ପାଇ ବସିଛି ଆଇ ଲଭ୍ ରୂପସା ଆଇ ଲଭ୍ ୟୁ love you.
মন দেই দেই ততে দৌড়াই কহিদেলি মু ততে আই লভ ইউ আই লভ ইউ আই লভ ইউ মন দেই দেই ততে দৌড়াই কহিদেলি মু ততে আই লভ ইউ আই লভ ইউ আই লভ ইউ মতে তো প্রেম করিছি দিনা মুশকিল